ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ଆମେ ସକାଳ 5ଟା ଟାଇମ୍ ଏବେ ହେଇଛି, ଏବେ ଆମେ ମାର୍କଣ୍ଡେଶ୍ୱର ମନ୍ଦିରରେ ଅଛୁ। ଆଜି ସକାଳୁ 4ଟାରୁ ଉଠିକି ତୟାର ହେଇକି ଆମେ ମାର୍କଣ୍ଡେଶ୍ୱର ମନ୍ଦିରକୁ ଚାଲି ଆସିଛୁ। ତ ଆଜି ପୁରୀର ପ୍ରାୟ କିଛି ମନ୍ଦିର, 2-3ଟା ମନ୍ଦିର, ପୁରୀରେ ତ ବହୁତ ମନ୍ଦିର ଅଛି, 2-3ଟା ମନ୍ଦିର କଭର କରି ଆମେ ଯିବାର ଯୋଜନା ଅଛି। ତାପରେ ଆମେ ଭୁବନେଶ୍ୱର ରିଟର୍ନ କରିଯିବୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ଶିବ ମନ୍ଦିର, ପୁରୁଣା ଶିବ ମନ୍ଦିର। ଆଉ ଏଇଠି ସାଙ୍ଗରେ ଜଗନ୍ନାଥ ମନ୍ଦିର ବି ଅଛି। ଏଇଟା ଯେହେତୁ ହବିଷ ସିଜିନ୍ ଚାଲିଛି, ତ ବହୁତ ସାରା ମହିଳାମାନେ ପୁରୀରେ ବହୁତ ମନ୍ଦିରରେ ପୂଜା କରିବା ପାଇଁ ଆସି ଏଠି ବିଭିନ୍ନ ଜାଗାରେ ଘର ଭଡ଼ା ନେଇକି ରହିଛନ୍ତି। ତ ଏଇ ଟାଇମ୍ରେ ବି ଘର ମିଳିବାଟା ଟିକେ ବହୁତ କଷ୍ଟ ଆଉ ବହୁତ ମହଙ୍ଗା ବି ଏ ଟାଇମ୍ରେ। ସେମାନେ ସକାଳୁ ଉଠି ସବୁ ଗାଧୁଆ ପାଧୁଆ ସାରି ଏବେ ଏଠି ମନ୍ଦିର ଦର୍ଶନ କରୁଛନ୍ତି। ଏଠି ମାର୍କଣ୍ଡେଶ୍ୱରଙ୍କ ପୋଖରୀ ବି ଅଛି। ପ୍ରାୟ ଏଇ ପୁରୀର ପାଖାପାଖିର ଯେତେ ମହିଳା ସମସ୍ତେ ଏଠିକି ଗାଧେଇବାକୁ ଆସନ୍ତି। ଆଉ ଏଠି ଗାଧେଇ ସାରି ଏଠି ଏଇ କ୍ୟାମ୍ପସ ଭିତରେ ଜଗନ୍ନାଥ ବି ଅଛନ୍ତି ଆଉ ଶିବ ବି ଅଛନ୍ତି। ତ ଏଇସବୁ ମନ୍ଦିରରେ ସେମାନେ ଦର୍ଶନ କରି ବାକି ବହୁତ ପାର୍ଶ୍ୱ ଦେବାଦେବୀ ମନ୍ଦିର ବି ଅଛନ୍ତି। ଏଇଟା ଗୋଟେ ବହୁତ ପୁରାତନ ମନ୍ଦିର କିମ୍ବଦନ୍ତୀ ଅନୁସାରେ। ତ ଏଠୁ ଦର୍ଶନ ସାରି ସେମାନେ ଯାଉଛନ୍ତି ସେଠି ପୋଖରୀଟା, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ସେ ପୋଖରୀରେ ଏଠି ସମସ୍ତେ ଗାଧୋଉଛନ୍ତି। ମନ୍ଦିର ବହୁତ ସୁନ୍ଦର ମନ୍ଦିର ଏଟା ଥିଲା, ମତେ ବହୁତ ବହୁତ ଭଲ ଲାଗିଲା ମନ୍ଦିରଟି। ପର୍ସନାଲି ମୁଁ କହିବି, ଆପଣମାନେ ଯଦି ପୁରୀ କେବେ ବୁଲିବାକୁ ଆସୁଛନ୍ତି ତେବେ ଏ ମନ୍ଦିରଟା ବୁଲିବାର ପ୍ଲାନିଂ କରିନିଅନ୍ତୁ। ଏଇଟା ଜଗନ୍ନାଥ ମନ୍ଦିରଠୁ ପ୍ରାୟ 2 କିଲୋମିଟର ଦୂରରେ, ଆଉ ସେଇ ଲାଇନ୍ରେ ଜଗନ୍ନାଥ ମନ୍ଦିରର ଯେଉଁଠି ସରୁଛି ତାର ପଛ ପଟକୁ ଜଷ୍ଟ ପଶ୍ଚିମ ଦ୍ୱାର ସିଧା ଯେଉଁ ରାସ୍ତା ଯାଇଛି ସେଇ ରାସ୍ତାରେ ହିଁ ଆପଣଙ୍କୁ ଏଇଟା ମିଳିଯିବ ଦେଖିବା ପାଇଁ। ତ ସେ ରାସ୍ତାରେ 2 କିଲୋମିଟର 3 କିଲୋମିଟର ଗଲେ ଏ ମନ୍ଦିରଟା ଆପଣଙ୍କୁ ମିଳିଯିବ। ଆପଣ ଏଠି ଦର୍ଶନ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏବେ ଆମେ ମାର୍କଣ୍ଡେଶ୍ୱର ମନ୍ଦିରରୁ ଦର୍ଶନ ସାରି ବାହାରି ଆସିଛୁ, ଆଉ ଏବେ ଆମେ ଯାଉଛୁ ଗୁଣ୍ଡିଚା ମନ୍ଦିରକୁ। ଏକଦମ ସକାଳ ଟାଇମ୍ ହେଇଛି, 5:30-6 ପାଖାପାଖି ଟାଇମ୍ ହେଇଛି। ତ ଦେଖନ୍ତୁ ରାସ୍ତା ପୁରା ଖୋଲା ଅଛି, ରାସ୍ତାରେ ବିଲକୁଲ ବି ଭିଡ଼ ନାହିଁ, ବହୁତ ଖୋଲା ରାସ୍ତା ଅଛି ଆଉ ବହୁତ ଭଲ ଲାଗୁଛି। ଏବେ ଆମେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଛୁ, କିନ୍ତୁ ସବୁଠୁ ଦୁଃଖର ଦୁର୍ଭାଗ୍ୟର କଥା ହେଲା କି ସେମାନେ ମନ୍ଦିର 7:30 ବେଳକୁ ଖୋଲୁଛି, ଆମ ପାଖରେ ଇନଫର୍ମେସନ୍ ନଥିଲା। ସେଥିପାଇଁ ଆମେ ସକାଳୁ ସକାଳୁ ଆସି ଏଠି ମନ୍ଦିରରୁ ଫେରିକି ଯିବାକୁ ଆମକୁ ପଡ଼ୁଛି। ଠିକ ଅଛି, ତ 7:30 ଯାଏ ତ ଆମେ ଏଠି ଅପେକ୍ଷା କରିପାରିବୁ ନା, ଆହୁରି 6 ପାଖାପାଖି ଏବେ ହେଇନି 6, ତ ଆହୁରି 1.5 ଘଣ୍ଟା ପରେ ୱେଟ୍ କରିବାକୁ ପଡ଼ିବ। ତେଣୁ ଆମେ ଭାବୁଛୁ ସି ବିଚ୍ କି ଯିବୁ ବୋଲି। ଏବେ ଦେଖନ୍ତୁ ଏଠି ଗୋଟେ ମତଲବ ଛୋଟ ଜଳଖିଆ ଦୋକାନ ଖୋଲିଥିଲା, ଏତେ ସକାଳୁ ତ ଜଳଖିଆ ଦୋକାନ କିଛି ଖୋଲେନି। ଆଉ ହଜବ୍ୟାଣ୍ଡଙ୍କର ସକାଳୁ ମାନେ ଗାଧେଇ ସାରିବା ମାନେ ତାଙ୍କର ଖାଇବାଟା କମ୍ପଲସରୀ, ତ ସେଥିପାଇଁ ଆମେ ଏଠି ଗୋଟେ ଜାଗାରେ ରହିଗଲୁ। ଏଠି କେମିତି କିଛି ଥିଲା ମତଲବ ଏଇ ସକାଳେ ଗୋଟେ ହିଁ ଦୋକାନ ଖୋଲା ଥିଲା, ତ ଏଠି ଇଟିଲି ତରକାରୀ ଖାଉଛନ୍ତି ସେ ବସିକି, ତାଙ୍କର ଫେଭରାଇଟ୍ ଅଲ୍ ଟାଇମ୍। ଆଉ ମୋର ଇଟିଲି ବରା ଆଉ ତରକାରୀ ମିଶେଇକି ମୁଁ ଖାଏ, ଆଉ ପିଲା ବି ସମସ୍ତେ ସେଇଆ ବରା ଇଟିଲି ତରକାରୀ ମିଶେଇ ଖାଆନ୍ତି। ତ ଏଇଟା ସରିବା ପରେ, ଖାଇ ସାରିବା ପରେ ଆମେ ଏବେ ସି ବିଚ୍କୁ ବାହାରି ପଡ଼ିଛୁ। ସକାଳୁ ଭାବୁଥିଲୁ ମନ୍ଦିର ଦର୍ଶନ କରିଦେଇ ଖାଇବୁ, କିନ୍ତୁ ପସିବୁଲ ହେଇପାରିଲାନି, ମନ୍ଦିର ଖୋଲା ନାହିଁ, ତେଣୁ ଆଗ ସି ବିଚ୍କୁ ଯିବାକୁ ପଡ଼ିଲା। ଆଉ ସି ବିଚ୍ର ତ କୌଣସି ଟାଇମିଂ ନାହିଁ ନା, ସେ ସବୁବେଳେ ଖୋଲା ଥାଏ, ସେଥିପାଇଁ ଆମେ ସି ବିଚ୍କି ହିଁ ଯିବାକୁ ଟିକେ ପ୍ଲାନିଂ କଲୁ, କାହିଁକିନା ଦିନବେଳେ ସି ଦେଖିନଥିଲା ଝିଅ। ଆମେ ତ ପୂର୍ବରୁ ଦେଖିଛୁ, ତଥାପି ବି ଟିକେ ଆସିଛୁ ଯେତେବେଳେ ଟିକେ ସି ବିଚ୍ଟା ବୁଲି ଦେଇକି ଯିବୁ, ସେଥିଲାଗି ବର୍ତ୍ତମାନ ଆମେ ସି ବିଚ୍ ଅଭିମୁଖେ ବାହାରିଲୁ। ଏଇଟା ଦେଖନ୍ତୁ ଆମେ ଏବେ ସି ବିଚ୍ରେ ପହଞ୍ଚି ଯାଇଛୁ।
ଆଉ ଏଠି ସି ବିଚ୍ ରେ ସକାଳୁ ବି ସବୁ ଜିନିଷ ଆଭେଲେବୁଲ ଥିଲା, ହର୍ସ ରାଇଡିଂ ବଗେରା ସବୁ ଆଭେଲେବୁଲ ଥିଲା, ହର୍ସ କ୍ୟାମେଲ ରାଇଡିଂ ଆପଣମାନେ ଚାହିଁଲେ ଆର ମଜା ବି ନେଇପାରିବେ ଯେବେ ବି ଆପଣମାନେ ଆସୁଛନ୍ତି। ସି ବିଚ୍ ବୁଲିବା ପରେ ଆମର ପ୍ଲାନିଂ ହେଲା କି ମାତା ମଠ ଯିବା ପାଇଁ। ମାତା ମଠଟା ଆକ୍ଚୁଆଲି ଏଠୁ ଟିକେ ବହୁତ ଦୂର, ବହୁତ ଭିତର ଜାଗା, ସେଟା ମେନ୍ ରୋଡ଼ରେ ନୁହଁ, ତ ଟିକେ ମତଲବ ଆପଣଙ୍କୁ ଟିକେ ତକଲିଫ ନେବାକୁ ପଡ଼ିବ। ଆଉ ମତଲବ ରାସ୍ତା ବି ଭଲ ନୁହେଁ, ଏକଦମ ଗାଁର କଚା ରାସ୍ତା ଟାଇପ୍ର ରାସ୍ତା, ଏମିତି ମେନ୍ ରୋଡ଼ରେ ଅଳ୍ପ କିଛି ବାଟ ଯିବା ପରେ ସେଟା ବହୁତ ଭିତରକୁ, ସେ ମନ୍ଦିରଟା ପାଖାପାଖି 10 କିଲୋମିଟର ପାଖାପାଖି ବୋଧେ ପଡ଼ିଯିବ। ମତଲବ ଏପଟେ ସି ବିଚ୍ ଆମର ଯୋଉଠି ସ୍ୱର୍ଗଦ୍ୱାର ଅଛି ସେଇଠୁ 10 କିଲୋମିଟର ନହେଲେ ବି 8 କିଲୋମିଟର ପାଖାପାଖି ପଡ଼ିଯିବ। ଆମେ ବାହାର ରାସ୍ତାରେ ବୁଲିଗଲୁ, ସେଥିପାଇଁ ମତେ ଲାଗୁଛି ଅଧିକା ବାଟ ପଡିଲା, ଭିତର ରାସ୍ତାରେ 5-6 କିଲୋମିଟର ପାଖାପାଖି ପଡିବ। ତ ଏଟା ଏତେ ଭିତରେ ହେଲେ ବି ପୁରୀ ଯୋଉ ଯାତ୍ରୀମାନେ ବୁଲିବାକୁ ଆସନ୍ତି ମଠଟା କେବେ ବି ମିସ୍ କରନ୍ତିନି ମତେ ଲାଗେ। ଆଉ ଏଟା ବି ନୂଆ ଖୋଲିଛି କାହିଁକିନା ପୂର୍ବଥର ଆମେ ଆକୁ ଦେଖି ବି ନଥିଲୁ। ଯଦି ଆପଣମାନେ ଏଇଟା ମତଲବ ଦେଖିନାହାନ୍ତି ତେବେ ନିଶ୍ଚିତ ଥରରେ ବୁଲିବା ପାଇଁ ଯାଆନ୍ତୁ, ଆପଣଙ୍କୁ ଏତେ ଭିତରେ ହେଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ସାଟିସ୍ଫେକ୍ସନ୍ ମିଳିବ। ଏଇଟା ଦେଖନ୍ତୁ, ଏଇଟା ମାତା ମଠର ଗୋଟେ ଛୋଟ କ୍ଲିପ୍ ମୁଁ ଆପଣଙ୍କୁ ଦେଇଦେଉଛି, ଆର ପୁରା ଭିଡିଓଟା ମୁଁ ଆପରେ ନେକ୍ସଟ ଗୋଟେ ଭିଡିଓରେ ଅପଲୋଡ କରିବି। ଆର ନେକ୍ସଟ ଭିଡିଓଟା କେବଳ ମାତା ମଠ ରହିବ, ବହୁତ ବଡ ମନ୍ଦିର ଥିଲା, ବହୁତ ମତେ ଭଲ ଲାଗିଲା। ତ ମୁଁ ସେଇଟାର କେବଳ ସେଇ ଜାଗାର ଗୋଟେ ଅଲଗା ଭିଡିଓ ମୁଁ ଦେବି। ତ ଏଇଟା ଛୋଟ ଗୋଟେ କ୍ଲିପ୍, ଛୋଟ ଗୋଟେ ଝଲକ ଆପଣମାନେ କହିପାରନ୍ତି, କେବଳ ମୁଁ ଦେଇଦଉଛି, ଆପଣମାନେ ଦେଖି ନିଅନ୍ତୁ। ଆଜିକାଲି ପୁରୀରେ ଆପଣମାନେ ଗଲେ, ଆକ୍ଚୁଆଲି ଆମେ ଦଶହରା ଟାଇମ୍ରେ ଯାଇଥିଲୁ, ତ ମୁଁ ଲକ୍ଷ୍ୟ କଲି ମତଲବ ଓଡ଼ିଆ ଲୋକଙ୍କଠୁ ସବୁ ଜାଗାରେ ବେଙ୍ଗଲୀ ଲୋକମାନେ ଅଧିକା। ଆଉ ସମସ୍ତେ ମାନେ ଯେକୌଣସି ମନ୍ଦିରକୁ ଆପଣ ଯିବେ, ପୁରୀ ମନ୍ଦିର ଯାଆନ୍ତୁ, ଗୁଣ୍ଡିଚା ମନ୍ଦିର ଯାଆନ୍ତୁ, ଏକଦମ ସେଠି ଲୋକ ମତଲବ ପଣ୍ଡା ମାନେ ପୂଜାରୀ ମାନେ ସେମାନେ ଓଡ଼ିଆ କହୁନାହାନ୍ତି, ସେମାନେ ବେଙ୍ଗଲ ହିଁ କହୁଛନ୍ତି। ଏଇଟା ମତଲବ ବହୁତ ଦୁଃଖର କଥା, ଓଡ଼ିଆ ଭାଷା ତଳେ ଆମର ବେଙ୍ଗଲୀ ଭାଷା ହେଇପାରେ। ଯାତ୍ରୀମାନଙ୍କୁ ଆମେ ମତଲବ ସ୍ୱାଗତ କରିପାରୁ ସେଇଟା ତ ଅଲଗା, ସେମାନଙ୍କୁ ହେଲ୍ପ କରିପାରୁ, ବଟ୍ ଏକଦମ ସେ ଓଡ଼ିଆ ଭାଷା ତଳେ, ବେଙ୍ଗଲୀ ଭାଷା ତଳେ ଓଡ଼ିଆ ଭାଷାଟା ଆମର ସପ୍ରେସ ହେଇଯାଉଛି, ମତେ ଏମିତି ଲାଗିଲା। ତ ମତେ ବହୁତ ଦୁଃଖ ଲାଗିଲା, ଏଇ ଏଠି ବି ସେଇଆ ଅବସ୍ଥା ଏକଦମ, ମତେ ଏଇ ଜିନିଷଟା ମତଲବ ବହୁତ ଦୁଃଖୀ କରିଦେଲା। ଆଉ ସେକେଣ୍ଡ ଜିନିଷ ଗୋଟେ ହେଉଛି ଆମର ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ଏକଦମ ସେ ମତଲବ ଜଗନ୍ନାଥ ମନ୍ଦିର ତ ବହୁତ ଭଲ ଅଛି, ଆଗରୁ ଯେମିତି ପଣ୍ଡା ମାନେ କିଛି ଜିନିଷ ମଗାମଗି କରନ୍ତି ଏମିତି ପଇସା ପତ୍ର ଜୋରଜବସ୍ତି କରନ୍ତି ସେମିତି ନଥିଲା, କିନ୍ତୁ ଏଇଟା ଘଟିଲା ଗୁଣ୍ଡିଚା ମନ୍ଦିରରେ ଆମ ସାଙ୍ଗରେ। ତ ଆମେ ଓଡ଼ିଆ ଲୋକ, ଆମେ ତ ମତଲବ କିଛି ତା ସାଙ୍ଗରେ ମତଲବ ଇଏ କରିକି ପଳେଇ ଆସିଲୁ, ବଟ୍ ବାହାର ଲୋକ ହେଲେ ନିଶ୍ଚିନ୍ତ ସେମାନେ ହଇରାଣ କରିବେ, ତାକୁ ହଇରାଣ କରୁ ବି ଥିବେ, ତ ଏସବୁ ଜିନିଷ ପ୍ରତି ପ୍ରଶାସନ ଦୃଷ୍ଟି ରଖିବା ନିହାତି ଦରକାର ମତେ ଲାଗିଲା। କାହିଁକି ନା ଏମିତି କରିକି ଆମର ମତଲବ ଓଡ଼ିଶାର ଇମେଜ ବାହାରେ ବହୁତ ଖରାପ ହଉଛି, ବାହାରେ ଲୋକ ଯୋଉମାନେ ଆସୁଛନ୍ତି ସେମାନେ ବହୁତ ମତଲବ କହୁଛନ୍ତି କି ଓଡ଼ିଶାରେ ମନ୍ଦିର ମାନଙ୍କରେ ଏମିତି ମିସ୍ବିହେଭ୍ କରାଯାଉଛି, ଭକ୍ତମାନଙ୍କ ସାଙ୍ଗରେ ଜବରଦସ୍ତି କରାଯାଉଛି।
ଠିକ କଥା, କାହିଁକି ନା ଆମେ ଓଡ଼ିଆ ଲୋକ ହେଇକି ଆମ ସାଙ୍ଗରେ ବି ସେଇଆ ହେଲା, ତ ବାହାର ଲୋକଙ୍କ ସାଙ୍ଗରେ ଓଭିୟସଲି ହଉଥିବ ସେଥିରେ କିଛି, କାହିଁକି ନା ଆମେ ଗୋଟେ ବେଙ୍ଗଲୀ ଗୋଷ୍ଠୀରେ ମତଲବ ବେଙ୍ଗଲୀ ଗ୍ରୁପରେ ଚାଲି ଯାଇଥିଲୁ, କାହିଁକିନା ସବୁଠି ହିଁ ବେଙ୍ଗଲୀ, ଆପଣମାନଙ୍କୁ ଓଡ଼ିଆ ମିଳିବେନି, ବେଶୀ ବେଙ୍ଗଲୀ ମିଳିବ, ଏକ ତ ଦଶହରା ଟାଇମ ଲୋକ ନିଜ ଘରେ ସାଧ ଦଶହରା ମନାଉଥିବେ, ସେଥିପାଇଁ ବୁଲିବା ପାଇଁ ବେଶୀ ଓଡ଼ିଆ ଲୋକ ନଥିଲେ ବା କଣ ମୁଁ ଜାଣିନି, କିନ୍ତୁ ବେଙ୍ଗଲୀ ମତଲବ ଏକଦମ ଥିଲେ। ଓଡ଼ିଶାର ଲୋକ ଯଦି ଆପଣଙ୍କୁ ମିଳିବେ 30% ଆଉ 70% ଆପଣଙ୍କୁ ବେଙ୍ଗଲୀ ମିଳିବେ। ଏବେ ମାତା ମଠ ବୁଲି ସାରିବା ପରେ ଏବେ ଆମେ ଆମ ହୋଟେଲ ରୁମ ଯୋଉଠି ନେଇଛୁ ଜଷ୍ଟ ଜଗନ୍ନାଥ ମନ୍ଦିର ପଛ ପଟେ ସେଠିକି ଯାଉଛୁ, ସେଠୁ ଆମେ ଚେକଆଉଟ କରିନେବୁ। ଚେକଆଉଟ କରି ନେଇକି ଆମେ ଗୁଣ୍ଡିଚା ମନ୍ଦିର ଦର୍ଶନ କରିକି ତାପରେ ଭୁବନେଶ୍ୱର। ଏବେ ଦେଖନ୍ତୁ ଆମେ ଏଠି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଛୁ, ଏବେ ଟାଇମ ପ୍ରାୟ ସକାଳ 9ଟା ପାଖାପାଖି ହବ, ଆଉ ଖରା ବହୁତ ଜୋରେ ହେଇଗଲାଣି, ତ ଆମେ ଏବେ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବୁ। ଦର୍ଶନ କରିସାରି ଆମେ ଫେରିଯିବୁ, ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ତ ମନ୍ଦିର ଭିତରେ ତ ଫୋନ ଆଲାଉ ନାହିଁ, ତ ମନ୍ଦିର ଦର୍ଶନ କରି ଫେରିବା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ମନ୍ଦିର ଭିତରକୁ ଫୋନ ବିଲକୁଲ ବି ଆଲାଉ ନଥିଲା, ଆଉ ସେ ଗୁଣ୍ଡିଚା ମନ୍ଦିରର ଘଟଣା ହିଁ ମୁଁ ଯେଉଁଟା ଆପଣଙ୍କୁ ପୂର୍ବରୁ ଜଷ୍ଟ କହୁଥିଲି ସେଇଟା ମୁଁ ଆକ୍ଚୁଆଲି ଆଡ଼ଭାନ୍ସରେ ଆପଣଙ୍କୁ କହିଦେଇଥିଲି। ମାତା ମଠର ଯେତେବେଳେ ଆପଣଙ୍କୁ କ୍ଲିପ୍ ଦେଖାଉଥିଲି, ତ ସେଇଟା ଏକଦମ ମତଲବ ଖରାପ ଘଟଣା, ଯେଉଁଟା ମତଲବ ଏକ୍ସପ୍ଲେନ୍ କରିବା ବି କରିବାକୁ ବି ଇଚ୍ଛା ହେଉନି ଆଉ ମନେ ପକାଇବାକୁ ଇଚ୍ଛା ହେଉନି। ତ ସେମାନେ ଏମିତି ମିସ୍ବିହେଭ୍ କରିବା ଷ୍ଟାର୍ଟ କରିଦେଲେ କି ଆମକୁ ଏଠି ପଇସା ଦିଅ, ଇଏ ଦିଅ, ସିଏ ଦିଅ, ଏମିତି କହିକି, ତ ଯେମିତି ହଉ ଆମେ ସେମାନଙ୍କୁ ହ୍ୟାଣ୍ଡେଲ କରି ଚାଲି ଆସିଲୁ। ତ ଏସବୁ ଜିନିଷ ମନ୍ଦିରରେ କେବେ ବି ହବା କଥା ନୁହଁ, ଆମେ ଏଠି ଏତେ ମନ୍ଦିର ମତଲବ ବୁଲୁଛୁ କିନ୍ତୁ ଏମିତି ଘଟଣା ଆମ ସାଙ୍ଗରେ କେବେ ବି ଘଟିନି। ଆମେ ଗୁଣ୍ଡିଚା ମନ୍ଦିର ଦର୍ଶନ କରିସାରିବା ପରେ ଏବେ ଅନ୍ ଦି ୱେ ଟୁ ଭୁବନେଶ୍ୱର ଅଛୁ ଆମେ, ତ ଆମକୁ କେତେ ସମୟ ଲାଗିବ, 2 ଘଣ୍ଟା ପାଖାପାଖି ଲାଗିଯିବ ଭୁବନେଶ୍ୱର ପହଞ୍ଚିବା ପାଇଁ, ତ ଏବେ 9:30 ପାଖାପାଖି ଟାଇମ୍ ହେଇଗଲାଣି, କାହିଁକିନା ଗୁଣ୍ଡିଚା ମନ୍ଦିରରେ ଆମକୁ 1.5 ଘଣ୍ଟାରୁ 45 ମିନିଟ୍ ଲାଗିଗଲା ବୁଲିବା ପାଇଁ। ବହୁତ ଭଲ ମନ୍ଦିର, ଯଦି ଆପଣମାନେ କେବେ ଦର୍ଶନ କରିନାହାନ୍ତି ତାହେଲେ ଦର୍ଶନ କରି ଯାଇବା ପାଇଁ ଯାଇପାରିବେ। ନେକ୍ସଟ ଆମେ ଏବେ ଯିବୁ ପୁରୀ, ଏଇ ସରି ଭୁବନେଶ୍ୱର, ପ୍ରଥମେ ଧଉଳି ଦର୍ଶନ କରିବୁ, ଏଇ ଧଉଳି ଯିବୁ, ଝିଅକୁ ଦେଖେଇବାର ବହୁତ ସଉକ ଅଛି ତାଙ୍କର, ତେଣୁ ତାଙ୍କୁ ଦେଖେଇକି ନେଇକି ଯିବେ, କିନ୍ତୁ ଏକଦମ ସେ ଥକାନ ଲାଗିଲାନି, ଇଚ୍ଛା ବି ନାହିଁ, ତ ଆଗ ଧଉଳି ଯିବୁ, ଧଉଳିଗିରି, ତାପରେ ଆମେ ନନ୍ଦନକାନନ ଯିବୁ, ବାସ୍ ଏଇ 2ଟା ଜାଗା ପରେ ଆମେ ସିଧା ଘରକୁ ଚାଲିଯିବୁ। ଏବେ ଟାଇମ 11:30 ପାଖାପାଖି ହେଇଛି, ଆଉ ଆମେ ଏବେ ଧଉଳିରେ ଏଠି ବସିଛୁ ଦର୍ଶନ କରିବା ପାଇଁ। ଧଉଳିରେ ଆମେ ଏବେ ଯାଉଛୁ ଉପରକୁ, ତ ଆମେ ଏବେ ପୁରା ଟାଇମଲି ହିଁ ଆମେ ପହଞ୍ଚି ଯାଇଛୁ, ବହୁତ ଭଲ ଭାବରେ ପହଞ୍ଚି ଯାଇଛୁ, କିନ୍ତୁ ଏକଦମ ଥକାନ ଲାଗିଲାଣି, ଯେମିତି ମୁଁ କହୁଛି ଛୋଟ ପିଲା ସାଙ୍ଗରେ ବୁଲିବା ତ ମତଲବ ଅଲଗା ଗୋଟେ ଟାସ୍କ, ସେ ନିଜେ ବୁଲିବା ଯେତିକି କଷ୍ଟ ତା ସାଙ୍ଗରେ ଛୋଟ ପିଲା ସାଙ୍ଗରେ ବୁଲିବା ତାର 2 ଗୁଣା କଷ୍ଟ। ତ ଏବେ ଧଉଳି ବୁଲିସାରି ଆମେ ନନ୍ଦନକାନନ ବୁଲି ତାପରେ ଘରକୁ ଯିବୁ।
ଏବେ ଟାଇମ ହେଲାଣି ଆମର 2ଟା ପାଖାପାଖି ହେଇଗଲାଣି, ଆଉ ଆମେ ରାସ୍ତାରେ ଲଞ୍ଚ କରିକି ଏବେ ନନ୍ଦନକାନନରେ ପହଞ୍ଚି ଯାଇଛୁ, ଆଉ ଆମେ ଟିକେଟ ନେଇକି ଏବେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରୁଛୁ। ଆସି ଯାଇଛୁ ଚେକିଂ ପରେ, ଆଉ ଏବେ ଫାଷ୍ଟ ଏପଟ ସାଇଡରେ ମତଲବ ଏଣ୍ଟ୍ରିର ଲେଫ୍ଟ ସାଇଡ ଯଦି ଆପଣମାନେ ଯାଉଛନ୍ତି ତାହେଲେ ପ୍ରଥମ ଆପଣଙ୍କୁ ଚିଲଡ୍ରେନ୍ସ ପାର୍କ ବଗେରା ମିଳିବ, ଆଉ ଯଦି ଆପଣମାନେ ସିଧା ଯାଉଛନ୍ତି ତାହେଲେ ଆପଣମାନଙ୍କୁ ମିଳିବ ସେ ଯୋଉଠି ମତଲବ ଗାଡ଼ି ହାୟାର କରିବା ପାଇଁ, ବୁଲିବା ପାଇଁ ଆପଣମାନେ ଗାଡ଼ି ହାୟାର କରିପାରିବେ, ଗାଡ଼ି ହାୟାର କରି ବୁଲିପାରିବେ। କିନ୍ତୁ ମୁଁ 2ଟା ଜିନିଷ ଦେଖିଲି, ଆମେ ଆଗ ମତଲବ ଚିଲଡ୍ରେନ୍ସ ପାର୍କ ଗଲୁ, ସେଠି ଝିଅକୁ ପୁଅକୁ ଟିକେ ଖେଳେଇବା ପରେ ଏଇଟା ଚିଲଡ୍ରେନ୍ସ ପାର୍କ ଆମେ ଲେଫ୍ଟ ସାଇଡରେ ହିଁ ଏଣ୍ଟ୍ରି କଲୁ, କାହିଁକିନା ମୁଁ ଯେବେ ବି ନନ୍ଦନକାନନ ଆସିଛି ଏଇ ସାଇଡରେ ହିଁ ଏଣ୍ଟ୍ରି କରିଛି। ତ ଏଠି ଚିଲଡ୍ରେନ୍ସ ପାର୍କଟା ଅଛି, ତ ଏଠି ଏଣ୍ଟ୍ରି କରିସାରିବା ପରେ ଆଗକୁ ତାପରେ ମତଲବ ଆନିମଲ୍ସଙ୍କର ଷ୍ଟାର୍ଟ ହେଇଯାଉଛି, ଆଉ ଏପଟେ ରାଇଟ୍ ସାଇଡରେ ଆମର ଲେଫ୍ଟ ସାଇଡ୍ ପାର୍କ, ଆଉ ରାଇଟ୍ ସାଇଡରେ ଫିସ୍ ବଗେରାଙ୍କର ଯୋଉ ଇଏ ଅଛି ସେଟା ଅଛି। କିନ୍ତୁ ଆମେ ମାନେ ଗୋଟେ 2ଟା ମତଲବ ଆନିମଲ୍ସ ଦେଖିବା ପରେ ଏକଦମ ଥକି ଗଲୁ, ତ ଆମେ ଗାଡି ହାୟାର କରିନେଲୁ। କିନ୍ତୁ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ଗାଡି ହାୟାର କଲେ ସେମାନେ ବହୁତ ପ୍ଲେସ ମତଲବ ଛାଡି ଦଉଛନ୍ତି, ଦେଖଉ ନାହାନ୍ତି। ତ ଏମିତି ବୁଲିକି ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି ଆପଣମାନେ ଦେଖିପାରିବେ ତାହେଲେ ବହୁତ ଜାଗା ଦେଖିପାରିବେ, କିନ୍ତୁ ଆମ ପାଖରେ ପେସେନ୍ସ ନଥିଲା ସେଥିପାଇଁ ଆମକୁ ଗାଡି ନେବା ପାଇଁ ପଡିଲା। ଆଉ ଆମେ ଲେକ୍ ବଗେରା ସେପଟ ସାଇଡ୍ କି ବି ଯାଇପାରିଲୁନି, କେବଳ ଏପଟ ସାଇଡରେ ଗାଡ଼ିରେ ଯେତିକି ଜାଗା ସେ ଦେଖେଇଲେ ବସ୍ ସେତିକି ଜାଗା ହିଁ ଆମେ ବୁଲିକି ଚାଲି ଆସିଲୁ। ଲାଷ୍ଟରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଫିସ୍ ଆକ୍ୱାରିୟମର କିଛି ମତଲବ ସିନ୍, ଆକ୍ୱାରିୟମର କିଛି କ୍ଲିପ୍, ଆଉ ସବୁ ମତଲବ ଫିସ୍ର ଉପରେ ତାର ନାଁ ବି ଲେଖା ହେଇଛି, ଆପଣମାନେ ଦେଖିକି ଜାଣିପାରିବେ। ବହୁତ ଭଲ ଲାଗିଲା ଜାଗାଟା। ଆଉ ଏଇଟା ହେଉଛି ଲାଷ୍ଟ ଷ୍ଟପ୍, ହେଉଛି ବସ୍ର ଏଇଟା ହେଉଛି ଲାଷ୍ଟ ଷ୍ଟପ୍, ମତଲବ ସେ ଯୋଉ ବ୍ୟାଟେରୀ ଗାଡ଼ିରେ ଆପଣମାନେ ବୁଲିବେ ତାର ଲାଷ୍ଟ ଷ୍ଟପ୍, ତେଣୁ ଏଠି ଆରାମସେ ଆମେ ସୁଟ୍ କରିକି ଆସିଥିଲୁ। ତ ଆଜିର ଭିଡ଼ିଓଟା ଏଇଠି ମୁଁ ଶେଷ କରିବି, ଆ ପରେ ଆମେ ସିଧା ବ୍ୟାକ୍ ଟୁ ହୋମ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣମାନଙ୍କର କୌଣସି ମତାମତ ରହିଥାଏ ମୋର ଭିଡ଼ିଓର କିଛି ଆପଣମାନଙ୍କୁ ପସନ୍ଦ ନ ଆସୁଥାଏ ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦି ଭିଡ଼ିଓଟି ପସନ୍ଦ ନ ଆସୁଛି ତେବେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ନିଜର ଭିଡ଼ିଓ କେମିତି ଇମ୍ପ୍ରୁଭ୍ କରିପାରିବି।
ଆପଣ ମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମାନଙ୍କର ସପୋର୍ଟ ମୋର ନିହାତି ଦରକାର। ସୋ ପ୍ଲିଜ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ।